ଗୋଟିଏ ଲୋକ ଅର୍ଗାନ୍ ଦେଲେ 9ଟା ଲୋକ ବଞ୍ଚିପାରିବେ। ମୃତ୍ୟୁ ପରେ ବି ଆପଣ ଅନ୍ୟକୁ ଦେଇପାରିବେ ଜୀବନଦାନ। ଏ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଦ୍ମଶ୍ରୀ ଡକ୍ଟର ସୁବ୍ରତ ଆଚାର୍ଯ୍ୟ। ସାର୍, ପ୍ରଥମେ ତ ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ଆମେ ଦେଖିଛେ କି ଡୋନେସନ୍ କହିଲେ ଲୋକଙ୍କ ଭିତରେ କେବଳ ଜାଣିଛନ୍ତି ସମସ୍ତେ ଆଖି ଡୋନେଟ୍ କରିବା, କିନ୍ତୁ ଆଜି ଏମ୍ସ ତରଫରୁ ଯେଉଁ କାର୍ଯ୍ୟକ୍ରମ ରହୁଛି, ଟିକେ ଆମ ଦର୍ଶକମାନଙ୍କୁ ଟିକେ ବୁଝାନ୍ତୁ ଡୋନେସନ୍ କହିଲେ କ'ଣ ଆଉ କିଭଳି ଭାବରେ ଜଣେ ମୃତ୍ୟୁ ପରେ ବି ଅନ୍ୟ ଗୋଟେ ଲୋକକୁ ଜୀବନଦାନ କରିପାରିବ। ଦେଖନ୍ତୁ, ଅର୍ଗାନ୍ ଡୋନେସନ୍ ଗୋଟେ ମହତ୍ ଦାନ, ଏଥିରେ ଅନ୍ୟ ଲୋକର ଜୀବନ ବଞ୍ଚିପାରିବ। ଜଣେ ଲୋକ ଯେତେବେଳେ ମରିଯାଉଛି ସେତେବେଳେ ତା'ର ଆମେ ହାର୍ଟ, ଲଙ୍ଗ, ଲିଭର, 2ଟା କିଡ଼ନୀ, ପେନକ୍ରିଆସ୍ ଆଉ ଇଣ୍ଟେଷ୍ଟିନ୍ ନେଇକି ଅନ୍ୟ ଗୋଟେ ଲୋକ ଯାହାର ଏ ଅର୍ଗାନ୍ ଗୁଡ଼ାକ ଖରାପ ଆଉ ଯେଉଁଟା ତା ଜୀବନକୁ ଥ୍ରେଟ୍ କରୁଛି ସେ ବଞ୍ଚିବନି, ତାକୁ ଦେଲେ ସେ ଲୋକର ନର୍ମାଲ ଲାଇଫ୍ ହେଇଯାଉଛି। ତେଣୁ ଗୋଟିଏ ଲୋକ ଅର୍ଗାନ୍ ଦେଲେ 9ଟା ଲୋକ ବଞ୍ଚିପାରିବେ। ମଲା ପରେ ବି ଅନ୍ୟ ଟିସୁ ବି ଆପଣ ଦେଇପାରିବେ, ଯେମିତି ଆଖି ଦେଉଛନ୍ତି ଆପଣ ଜାଣିଛନ୍ତି, ବୋନ୍ ଦେଇପାରିବେ, ସ୍କିନ୍ ଦେଇପାରିବେ, ଭେନ୍ସ ବି ଦେଇପାରିବେ, ତାକୁ ପ୍ରିଜର୍ଭ କରି ରଖାଯାଇପାରିବ ଯେଉଁଗୁଡ଼ାକ ପ୍ରଥମ ୟୁଜ୍ ହେବ ନା। ଏଇଟା ଗୋଟେ ଜେନେରାଲ ଆଇଡ଼ିଆ ନା। ଆପଣ ଜାଣିଛନ୍ତି ବର୍ତ୍ତମାନ ହାର୍ଟ ଫେଲିଅର, ଲଙ୍ଗ ଫେଲିଅର, କିଡ଼ନୀ ଫେଲିଅର, ଲିଭର ଫେଲିଅର, ବହୁତ ପେନକ୍ରିଆଟିକ୍ ଡିଜିଜ୍, ଇଣ୍ଟେଷ୍ଟାଇନାଲ, ବହୁତ ଲୋକ ମରୁଛନ୍ତି। ଆପଣ ଇଏ ବି ଜାଣୁଛନ୍ତି ଆମ ବହୁତ ଲୋକ ମରୁଛନ୍ତି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ବ୍ରେନ୍ ଷ୍ଟ୍ରୋକ୍ରେ, କିନ୍ତୁ ତାଙ୍କ ବାକି ଅର୍ଗାନ୍ ସବୁ ଠିକ୍ ଅଛି ନା। ଦେଖନ୍ତୁ, ଆମେ ଏଇ ଅର୍ଗାନ୍କୁ ସବୁ ଇମୋସନାଲି ଆଟାଚ୍ଡ ଏଇ ଅର୍ଗାନ୍ ଗୁଡ଼ାକ, କିନ୍ତୁ ଅନ୍ୟ ଲୋକଙ୍କୁ ଜୀବନ ସେଭ୍ କରିପାରିବ, ଯେମିତି ଏମିତି ବ୍ଲଡ଼ କି ଆଖି ଡୋନେଟ୍ କରୁଛନ୍ତି ଆଣ୍ଡ ଲୋକଙ୍କୁ ହେଲ୍ପ କରୁଛି। ଏଇଟା ହେଉଛି ଇନ୍ ଜେନେରାଲ କନ୍ସେପ୍ଟ ଯେଉଁଟା ଆମେ କହିଲି ଅର୍ଗାନ୍ ଡୋନେସନ୍ ନା। ଅର୍ଗାନ୍ ଡୋନେସନ୍ର ଆହୁରି ବହୁତ ଇଣ୍ଟ୍ରିକେଟ୍ ଟେକ୍ନିକାଲ ଚିଜ୍ ଅଛି। ଦୁଇ ରକମ ଡେଥ୍ ହୁଏ, ଗୋଟେ ହେଉଛି ବ୍ରେନ୍ ଡେଥ୍, ଗୋଟେ ହେଉଛି ଟୋଟାଲ୍ ଡେଥ୍, ମାନେ ହାର୍ଟ ଆଉ ବ୍ରେନ୍ ବନ୍ଦ ହୋଇଯିବ। ଆଜି ପର୍ଯ୍ୟନ୍ତ ଆମେ ଯେତେବେଳେ ଲୋକଙ୍କୁ ଡେଥ୍ ଡିକ୍ଲେୟାର କରୁ, ତା ହାର୍ଟ ବନ୍ଦ ହୋଇଗଲେ ପରସିଷ୍ଟାଣ୍ଟଲି ଆଉ ତାକୁ ଏଫର୍ଟ କଲେ ବି ସେ ରିଭାଇଭ୍ ନକଲେ ଆମେ ତାକୁ ଡେଥ୍ ବୋଲି କହୁଛୁ। କିନ୍ତୁ 100 ଲୋକ ଯେତେବେଳେ ମରିବେ, ତା ଭିତରୁ 10-15 ଜଣ ଲୋକ ଏମିତି ଥିବେ ଯାହାଙ୍କ ହାର୍ଟ ଚାଲିଥିବ, ବ୍ରେନ୍ ମରିଯିବ, ବ୍ରେନ୍ ଡେଥ୍ କହୁ ଆମେ। ବ୍ରେନ୍ ଡେଥ୍ର କ୍ଲିଅର କ୍ରାଇଟେରିଆ ଅଛି, କେମିତି ଆମେ ଜାଣିବୁ ବ୍ରେନ୍ ଡେଥ୍, ତା'ର ସବୁ ଟେଷ୍ଟ ବି ଅଛି, ତା ପାଇଁ ଏକ୍ସପର୍ଟସ୍ ବି ଅଛନ୍ତି ନା। ଏଇ ଲୋକରେ ନା ସେ ଲୋକ ମରିଯିବ, 40-45 ମିନିଟ୍ ପରେ ତା ହାର୍ଟ ବି ବନ୍ଦ ହେଇଯିବ 100%। ଆଜି ପର୍ଯ୍ୟନ୍ତ ବ୍ରେନ୍ ଡେଥ୍ ଲୋକ କେବେ ଆଉ ମାନେ ବଞ୍ଚି ନାହାନ୍ତି। ତେଣୁକରି ଆପଣଙ୍କର ଗୁଡ଼ାଏ ଡେଡ୍ ଲୋକ ମିଳିଲେ, ବ୍ରେନ୍ ଡେଡ୍ ଲୋକ ମିଳିଲେ, ଯେଉଁମାନଙ୍କର ହାର୍ଟ ପମ୍ପ କରୁଛି ଆଉ ସବୁ ଅର୍ଗାନ୍ ପରଫ୍ୟୁଜ୍ ହେଉଛି, ସବୁ ଅର୍ଗାନ୍ ପୁରା ତାଜା ଅଛି, ସେ ଅର୍ଗାନ୍ ସବୁ ବଢ଼ିଆ କାମ କରିବ, ତାକୁ ସେଥିପାଇଁ ବ୍ରେନ୍ ଡେଥ୍ କୁହାଯାଏ। 1994 ଅଗଷ୍ଟ 14 ଦିନ ଆମ ଭାରତ ସରକାରଙ୍କ ପାର୍ଲାମେଣ୍ଟରେ ବ୍ରେନ୍ ଡେଥ୍ ଲ ଅଫିସିଆଲି ଏନାକ୍ଟ ହୋଇଗଲା। ତେଣୁକରି ବର୍ତ୍ତମାନ ଆମେ ବ୍ରେନ୍ ଡେଥ୍କୁ ଡେଥ୍ ବୋଲି ଡିକ୍ଲେୟାର କରିପାରିବୁ, କିଛି ଷ୍ଟେଟ୍ସ ଏଗୁଡ଼ାକୁ ଅଲରେଡ଼ି ଫଲୋ କଲେଣି ନା। ବ୍ରେନ୍ ଡେଥ୍ ଯେତେବେଳେ ଗୋଟେ ଲ ହୋଇଗଲା, ସେତେବେଳେ ଏ ଅପରଚ୍ୟୁନିଟି ମିଳିଛି ଯେ କିଛି ଲୋକ ଯେଉଁମାନେ ବ୍ରେନ୍ ଡେଡ୍ ଆଉ ହାର୍ଟ ବିଟ୍ କରୁଛି, ତାଙ୍କ ଅର୍ଗାନ୍ ପରଫ୍ୟୁଜ୍ ହେଉଛି, ସେ ଅର୍ଗାନ୍ ସବୁ ଅନ୍ୟକୁ ଦାନ କରି ସେମାନଙ୍କୁ ଜୀବନ ବଞ୍ଚାଇ ପାରିବେ। ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆମ ମନରେ ଆସିବ, ଏଇ ଯେଉଁ ଆପଣ ଯେମିତି କହିଲେ ବ୍ରେନ୍ ଡେଥ୍ କଥା, ବ୍ରେନ୍ ଡେଥ୍ ହେଲେ ଯଦି ଆମେ ଓଡ଼ିଶା କଥା କହିବା ଏବଂ ଭାରତ କଥା କହିବା, ପାଖାପାଖି ଭାରତର କେତୋଟି ସ୍ଥାନରେ ବା କେତୋଟି ହସ୍ପିଟାଲ ଅଛି ଯେଉଁଠିକି ଏମିତି ପେସେଣ୍ଟ ଅଛନ୍ତି ଯେଉଁମାନଙ୍କ ବ୍ରେନ୍ ଡେଥ୍ ପରେ ସେମାନେ ତାଙ୍କ ଅର୍ଗାନ୍ ଡୋନେଟ୍ କରୁଛନ୍ତି, ଆଉ ତା'ର ପ୍ରୋସିଜିଅର କେମିତି କ'ଣ ନା? ଦେଖ, ଭାରତରେ ବର୍ତ୍ତମାନ 150 ସେଣ୍ଟର ହେଲାଣି ଟ୍ରାନ୍ସପ୍ଲାଣ୍ଟର। ଭାରତରେ ବର୍ତ୍ତମାନ ଅର୍ଗାନାଇଜେସନ୍ ହେଲାଣି ନ୍ୟାସନାଲ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ଆଣ୍ଡ ଟିସୁ ଅର୍ଗାନାଇଜେସନ୍, ଯାହାକୁ ନୋଟୋ କୁହାଯାଏ। ତା'ର ରିଜିଅନାଲ ଅର୍ଗାନାଇଜେସନ୍ ତା ସାଙ୍ଗରେ ଆଟାଚ୍ ହେଉଛି ରୋଟୋ, ରିଜିଅନାଲ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ଟିସୁ ରାଇଟ୍ ଆକ୍ଟ। ତାପରେ ଗୋଟେ ଷ୍ଟେଟ୍ ଅଛି, ଷ୍ଟେଟ୍ ଅର୍ଗାନାଇଜେସନ୍ ଟ୍ରାନ୍ସପ୍ଲାଣ୍ଟ ଆଣ୍ଡ ଟିସୁ ଆକ୍ଟ, ସୋଟୋ, ରୋଟୋ ଆଉ ନୋଟୋ, ଏମାନେ ହେଉଛନ୍ତି କଣ୍ଟ୍ରୋଲିଂ ଅଥରିଟି। ଏଇମାନେ ସାରା ଦେଶରେ ଅର୍ଗାନ୍ ଡୋନେସନ୍କୁ କୋଅର୍ଡ଼ିନେଟ୍ କରୁଛନ୍ତି।
ସେମାନେ ସବୁ ଡିଫରେଣ୍ଟ ଟାଇପ୍ର ଲ ବନେଇଛନ୍ତି, ରେଗୁଲେସନ୍ ବନେଇଛନ୍ତି, ଯେଉଁଟା ରୋଟୋ ଆଉ ସୋଟୋ ଫଲୋ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆମ ଦେଶରେ ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟ ବହୁତ ହେଉଛି। ବର୍ତ୍ତମାନ ପ୍ରୋବେବ୍ଲି ପୃଥିବୀରେ ଲିଭର ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ ଭାରତବର୍ଷ ଦ୍ୱିତୀୟ ଓ ତୃତୀୟ ସ୍ଥାନ। ବଟ୍ 90% ଟ୍ରାନ୍ସପ୍ଲାଣ୍ଟ ହେଉଛି ଜୀବନ୍ତ ଲୋକ, ଯାହାକୁ ଆମେ ଲାଇଫ୍ ରିଲେଟେଡ଼୍ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ କହୁଛୁ। ଆଉ କ୍ୟାଡ଼ାବରିକ୍ ଆଉ ଡିସିଜ୍ ଡୋନର୍ ଟ୍ରାନ୍ସପ୍ଲାଣ୍ଟ ଯେଉଁ କହୁଛୁ ଆମେ, ସେଇଟା ଆବାଉଟ 10% ହେଉଛି। କାହିଁକିନା ଆମ ଅର୍ଗାନ୍ ଡୋନେସନ୍ ବେଶୀ ଲୋକଙ୍କ ଭିତରେ ଲୋକ ଦେଉନାହାନ୍ତି, କାହିଁକିନା ଆୱାରନେସ୍ ଦେଖନ୍ତୁ ଏଥିପାଇଁ ଏ ଆୱାରନେସ୍। ସାର୍ ଆଉ ଗୋଟେ କଥା ମଧ୍ୟ ଆମେ ଦେଖୁଛେ, କେଉଁଠି ନା କେଉଁଠି ପ୍ରାଇଭେଟ୍ ହସ୍ପିଟାଲରେ ଲୋକମାନେ ଅଧିକ ଡୋନେଟ୍ କରୁଛନ୍ତି ଆଜ୍ କମ୍ପେୟାର୍ ଟୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତା ପ୍ରତି ଲୋକଙ୍କୁ କେମିତି ଆପଣ ସଚେତନ? ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ତମେ ଆପଣ ରାଇଟ୍ କହିଲେ, ବର୍ତ୍ତମାନ 90% ଅଫ୍ ଦି ଟ୍ରାନ୍ସପ୍ଲାଣ୍ଟ ପ୍ରାଇଭେଟ୍ ହସ୍ପିଟାଲରେ ହେଉଛି। କାହିଁକି ପ୍ରାଇଭେଟ୍ ହସ୍ପିଟାଲରେ ହେଉଛି, କାହିଁକି ପବ୍ଲିକ୍ ହସ୍ପିଟାଲରେ ହେଉନାହିଁ? ଏ ଗ୍ୟାପ୍ର କାରଣ କ'ଣ? ଏକ୍ସପର୍ଟାଇଜ୍ ସେଇ ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁମାନେ ଯାଇ କରୁଛନ୍ତି ସେମାନେ ତ ଏଇ ପବ୍ଲିକ୍ ସେକ୍ଟରରୁ ହିଁ ଯାଇ କରୁଛନ୍ତି, କିନ୍ତୁ ପବ୍ଲିକ୍ ସେକ୍ଟରରେ କାହିଁକି ହେବ? ଦେଖନ୍ତୁ ଦୁଇଟା ଜିନିଷ, ସେଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା ଗୋଟେ ବଡ଼ ଟିମ୍ ୱାର୍କ, ଯେଉଁଥିରେ ଇନଷ୍ଟିଚ୍ୟୁସନ୍, ଗଭର୍ଣ୍ଣମେଣ୍ଟ, ପୋଲିସ୍, ଆଡ଼ମିନିଷ୍ଟ୍ରେସନ୍, ମାନେ ବ୍ରେନ୍ ଡେଥ୍ ଟିମ୍, ଟ୍ରାନ୍ସପ୍ଲାଣ୍ଟ ଟିମ୍, ଟ୍ରାନ୍ସପ୍ଲାଣ୍ଟ କୋଡ଼ିନେଟର୍, ନର୍ସେସ୍, ଏଭ୍ରିବଡ଼ି ହାଜ୍ ଟୁ ବି ଇନଭଲ୍ଭ। ସେଇଥିପାଇଁ ଇନଷ୍ଟିଚ୍ୟୁସନାଲ୍ ରାଇଟ୍ ପ୍ରାୟୋରିଟିଜ୍ ଏଇଟା ଆମେ କରିବା, ଏଇଟା ଆମର ଦରକାର। ଆଉ ଏଇଟା କଲେ ସବୁ ଏରିଆରେ ଏକ୍ସପର୍ଟାଇଜ୍ ବଢ଼ି ଚାଲେ। ସୋ ବର୍ତ୍ତମାନ ସେଇଟା ମୋତେ ଲାଗୁଛି ଗୋଟେ ନେସେସିଟି, ଆଣ୍ଡ ପବ୍ଲିକ୍ ହସ୍ପିଟାଲ କଲେ କଷ୍ଟ ବି କମିଯିବ। ପ୍ରାଇଭେଟ୍ ହସ୍ପିଟାଲ ବହୁତ ଲୋକଙ୍କୁ ଏଫୋର୍ଡ଼ କରିପାରିବେ, ଦେଟ୍ ସେଥିପାଇଁ ମାନେ ଡିଜିଜ୍ ଡୋନର୍ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ହାଜ୍ ବିକମ୍ ଭେରି ଇମ୍ପୋର୍ଟାଣ୍ଟ। ଇନଫ୍ୟାକ୍ଟ ଆଉ ଗୋଟେ କଥା ହେଲା, ଆମେ ଆପଣ ଯେମିତି କହିଲେ ଆମେ ଷ୍ଟୁଡେଣ୍ଟମାନଙ୍କୁ ଆୱାରନେସ୍ କରୁଛେ, ହସ୍ପିଟାଲମାନଙ୍କରେ ଆୱାରନେସ୍ କରୁଛେ, ଗୋଟେ ଗୋଟେ ରୁରାଲ୍ ପିପୁଲ୍ର ଯେଉଁ ଲୋକମାନେ ରହିଯାଇଛନ୍ତି ରୁରାଲ୍ ଏରିଆର ଲୋକମାନେ, ତାଙ୍କୁ ଆୱାରନେସ୍ କରିବା ପାଇଁ ଆପଣଙ୍କର ନେକ୍ସଟ କ'ଣ ପଦକ୍ଷେପ? ସବୁ ଜିନିଷ ଷ୍ଟେପ୍ ୱାଇଜ୍ ହୁଏ। ବର୍ତ୍ତମାନ ଆପଣ ଆମ ଷ୍ଟେଟ୍ରେ ଦେଖନ୍ତୁ, ଆମ ଷ୍ଟେଟ୍ରେ ଇଭେନ୍ ଆପଣମାନେ ବି ଏ ଅର୍ଗାନ୍ ଡୋନେସନ୍ ବିଷୟରେ ଜାଣିନଥିଲେ ବିଫୋର୍ ଏଇ ଅର୍ଗାନ୍ ଡୋନେସନ୍ ଆୱାରନେସ୍। ତେଣୁକରି ଦେଖନ୍ତୁ ମିଡ଼ିଆର କେତେ ଇମ୍ପୋର୍ଟାଣ୍ଟ ରୋଲ୍, ରୁରାଲ୍ ଲୋକଙ୍କ ଏ ବିଷୟରେ କେମିତି ଜାଣିବା ନା, କେମିତି ସେମାନେ ଜାଣିବେ, ତାଙ୍କ ପାଖରେ ଆମେ ପହଞ୍ଚିବା କେମିତି? ଦେଖନ୍ତୁ ତାଙ୍କ ପାଖରେ ଏ ଆୱାରନେସ୍ ପହଞ୍ଚିବା ପାଇଁ ଯାହା ଆମେ କରୁଛୁ, ଆୱାରନେସ୍ ପହଞ୍ଚିବାର ଉପାୟ କ'ଣ? ବର୍ତ୍ତମାନ ସୋସିଆଲ ମିଡ଼ିଆ ରାଇଟ୍, ନ୍ୟୁଜ୍ ପେପର୍, ଟେଲିଭିଜନ୍ ରାଇଟ୍, ଅଲ୍ ଦି ସୋସିଆଲ ମିଡ଼ିଆ ଆଣ୍ଡ ଏନ୍ ଜି ଓ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ପବ୍ଲିକ୍ ଆୱାରନେସ୍। ଫର୍ ଏକ୍ଜାମ୍ପଲ୍ ହୋଲ୍ ସାଉଥ୍ ଇଣ୍ଡିଆରେ ମୋହନ ଫାଉଣ୍ଡେସନ୍ ବୋଲି ଗୋଟେ ଏନ୍ ଜି ଓ ଅଛି, ସେମାନେ ବୁଲି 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 ଏ କାମ କରୁଛନ୍ତି, ସେମାନେ ଏମେଜିଂ କାମ କରୁଛନ୍ତି। ଦୁନିଆ ଯାକରେ ଏମିତି ପିପୁଲ୍ସ ଅର୍ଗାନାଇଜେସନ୍ ଅଛି। ସୋ ଓର ନେକ୍ସଟ ଷ୍ଟେପ୍ ଇଜ୍ ଟୁ କ୍ରିଏଟ୍ ସଚ୍ ଅର୍ଗାନାଇଜେସନ୍, ଟୁ ମେକ୍ ମିଡ଼ିଆ ସେନ୍ସିଟିଭ୍, ଟୁ ମେକ୍ ସୋସିଆଲ ମିଡ଼ିଆ ସେନ୍ସିଟିଭ୍, ଟୁ ଷ୍ଟାର୍ଟ ଦି ପଜିଟିଭ୍ ସାଇଟ୍ ଅଫ୍ ଅର୍ଗାନ୍ ଡୋନେସନ୍, ଦ୍ୟାଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ନିହାତି ଭାବରେ ଆମେ ଯେଭଳି ଭାବରେ ସାର୍ଙ୍କ ସହିତ ଆଲୋଚନା କରୁଥିଲେ ଅର୍ଗାନ୍ ଡୋନେସନ୍ ଆୱାରନେସ୍ ପ୍ରୋଗ୍ରାମ୍ କ'ଣ ଆଉ ଅର୍ଗାନ୍ ଡୋନେସନ୍ କେମିତି କରାଯାଏ, ଆପଣ କିଭଳି ଭାବରେ ଆପଣଙ୍କ ମୃତ୍ୟୁ ପରେ ମଧ୍ୟ ଜଣକୁ ଜୀବନ ଦାନ କରିପାରିବେ, କେବଳ ଜଣକୁ ନ, ଆପଣ ଚାହିଁଲେ 9 ଜଣଙ୍କ ଜୀବନ ମଧ୍ୟ ବଞ୍ଚାଇ ପାରିବେ, ଏହି ପ୍ରୟାସ ଏମ୍ସ ତରଫରୁ ଜାରି ରହିଛି। ଆପଣମାନେ ମଧ୍ୟ ଚାହିଁଲେ ଏଥିରେ ସାମିଲ ହୋଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ୍ ଟିଭି।